ଜୟ ମା ବାଟମଙ୍ଗଳା। ଆଜି ଶୁଭ ରବିବାର। ମାଆଙ୍କ ଦର୍ଶନ ପାଇଁ ଆମେ ବାହାରିଗଲୁ। ମାଆଙ୍କର ଚତୁଃପାର୍ଶ୍ୱରେ ବେଢ଼ା କଲାବେଳେ ମୁଁ ମନେ ମନେ ଭାବୁଥାଏ, ମାଆଙ୍କ ପାଖକୁ ଟିକେ ଆଜି ଯାଆନ୍ତିନି। ସେତେବେଳକୁ ପୂଜାରୀ ଭାଇନା ମୋତେ ଡାକି ମାଆଙ୍କ ପାଖକୁ ନେଇଗଲେ। ନେଇ ମୁଁ ସେଇଠି ଯାଇ ଠାକୁରଙ୍କୁ ପ୍ରାର୍ଥନା କଲି। ପ୍ରାର୍ଥନା କରି, ମାଆ ତ ଦୁଃଖ ହାରିଣୀ, ସବୁ ଦୁଃଖ ହରଣ କରନ୍ତି। ସିଏ ବି ମୋ କଥା ବୁଝିପାରିଲେ। ମନ କଥା ବୁଝି ମୋତେ ଆଜି ପାଖକୁ ଡାକିଥିବାରୁ ସେଇଠି ଗଲା ପରେ ମୁଁ ଏତେ ଆନନ୍ଦ ଅନୁଭବ କଲି, ସେ କଥା ମୁଁ ପ୍ରକାଶ କରିପାରିବିନି। ମାଆଙ୍କୁ ପାଖରେ ପାଇଲା ପରେ ଇଚ୍ଛା ହେଉଥାଏ ମାଆଙ୍କର ପାଦ ଧୂଳିକୁ ଆଣି ମୋ ମସ୍ତକରେ ଲଗେଇଦେବି। ତଥାପି ମୁଁ ମୁଣ୍ଡିଆ ମାରି ତାଙ୍କ ପାଦ ଧୂଳିକୁ ଆଣିଲି। ଆଣି ମସ୍ତକରେ ଲଗେଇ ଫେରିଲା ବେଳକୁ ପୂଜାରୀ ନନା ମୋତେ ଗୋଟେ ପଦ୍ମ ଫୁଲ ଦେଲେ। ପଦ୍ମ ଫୁଲରେ କିଛି ଭୋଗ ଦେଲେ। ଭୋଗ ଦେଇ ମୁଁ ଘରକୁ ଫେରି ଆସିଲି। ସତରେ ମୋର କେତେ ଭାଗ୍ୟ! ଏମିତି ଭାଗ୍ୟ କାହାକୁ ମିଳେ? ଯେତେ ଯାହା କଲେ ବି ଭାଗ୍ୟରେ ନଥିଲେ ଏଇ ଜିନିଷଟା ମିଳେନି। ମୁଁ ନିଜକୁ ବହୁତ ଖୁସି ଅନୁଭବ କଲି ଯେ ସତରେ ମା' ମୋ ଦୁଃଖ ବୁଝିପାରିଲେ, ମୋ ମନ କଥା ଜାଣିପାରିଲେ। ପାଖକୁ ଆଜି ମୋତେ ଏତେ ଦିନ ପରେ ସେ ମୋ ଇଚ୍ଛା ପୂର୍ଣ୍ଣ କଲେ। ତେଣୁ ମାଆଙ୍କ ପାଖରେ ମୁଁ ଆଜି ପ୍ରଣାମ, ପ୍ରଣାମ, ଶତ ପ୍ରଣାମ କରୁଛି। ଏତିକି ଭାଗ୍ୟ ମୋତେ ଦେଇଥାନ୍ତୁ, କରୁଣା ବରସୁଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ।